এই কি বা ଦେଖୁଛୁ ଦେଖୁଛୁ ସେ ସମୁଦ୍ରକୁ ହଁ ତ ଦେଖୁଛୁ ତାର ଲହରୀକୁ ହଁ ଖୁବ ସୁନ୍ଦର ଦେଖାଯାଉନି ହଁ ତ ବହୁତ ସୁନ୍ଦର ଦେଖାଯାଉଛି ହେଲେ ତୁ ତୁ ସେ ଲହରୀଠୁ ଆହୁରି ସୁନ୍ଦର ଦେଖାଯାଉଛୁ ହଁ କୋଉଠି ଥୋଇବି ଆଲୋ ଏଇ କାହା ବଗିଚାର ଫୁଲ ତୁ ମୁଁ ଯାହା ବଗିଚାର ଫୁଲ ହୁଏ ତୁ କୋଉ ବଣର ପାରଡ଼ା ପକ ଯେ ଆଲୋ କୋଉ ବଣର ପାରଡ଼ା ପୋକ ନୁହଁ ବରଂ ମୁଁ ରଜା ବଗିଚାର ଭଅଁର ସତେ ମୁଁ ତ ଭାବିଛି ତୁ ଗୋଟାଏ ସୁତ ପାରଡ଼ା ପକ ହେ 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 ତୁ ବହୁତ ଚାଲାକ ଜଣା ପଡୁଛୁ ତୋ ବୋପାର କଣ ଗଲା ଏ ମା କୋଉଠି ଥୋଇବି ତୁ ଅଙ୍ଗରା ଯିବେ କହୁଛୁ stop it! ତୋ ବାପା କିଏ ବେ କାଇଁ ତୋ ବାପା ନାଁଟା କହୁନୁ ଏମଏଲଏ ଅମରେଶ ଚୌଧୁରୀ